ସାଙ୍ଗ ମାନେ ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଖୁସିରେ ବହୁତ ଭଲରେ ଥାଆନ୍ତୁ ସେଇ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ତ ସାଙ୍ଗମାନେ ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଭିଡ଼ିଓଟି ନେଇ ଆସିଛି। ଆପଣମାନେ ଗୋଲ୍ଡ ଜୁଏଲରି କେମିତି ଧୁଅନ୍ତି? ନିହାତି ବଣିଆ ଦୋକାନକୁ ଯାଉଥିବେ, ଆଉ ବଣିଆ ଦୋକାନରେ ଧୋଇଲେ କେଉଁ ଗ୍ୟାରେଣ୍ଟି ନାହିଁ ଯେ ସେ ଆପଣଙ୍କୁ ଯେମିତି ଯେତିକି ଗ୍ରାମର ସୁନା ଆପଣ ଦେଇଥିବେ ସେତିକି ଗ୍ରାମର ସୁନା ଫେରି ପାଇବେ ବୋଲି। ଆଉ କିଛି କେମିକାଲ ୟୁଜ୍ ହୁଏଲେ ଯେମିତିକି ସୁନା ଗୁଡ଼ାକ ନଷ୍ଟ ହୋଇଯାଏ, ସୁନାର ଯେଉଁ ଛୋଟ ଛୋଟ ସୂକ୍ଷ୍ମ କାମ ହୋଇଥାଏ ସେସବୁ ନଷ୍ଟ ହୋଇଯାଏ। ତ ଆପଣମାନେ କେମିତି ଘରେ ସୁନ୍ଦର ଭାବେ କିଛି କେମିକାଲ ୟୁଜ୍ ନ କରିକି ଅଳ୍ପ ଘରର ରୋଷେଇ ଘରେ ଥିବା ଜିନିଷରେ ଆପଣମାନେ ସୁନାକୁ ପୁରା ସୋରୁମ୍ ଭଳିଆ ନୂଆ କରିପାରିବେ? 10 ବର୍ଷ ତଳର ସୁନା ବି ଆପଣମାନଙ୍କୁ ଯିଏ ଦେଖିଲେ କହିବ କି ଯେମିତି ଆଜି କିଣିକି ଆଣିଛନ୍ତି। ତ ଚାଲନ୍ତୁ ଦେଖିବା ସେଇ ଟ୍ରିକ୍ଟା କ'ଣ, କେମିତି ଆମେ ଆଜି ଆମର ସୁନା ଧୋଇକିରି ଆପଣମାନଙ୍କୁ ମୁଁ ଦେଖାଇବି ମୋ ସୁନା ମୁଁ କେମିତି ଧୁଏ। ଆଉ ଆପଣମାନେ ଆଶା କରୁଛି ସେମିତି ଧୋଇବେ କିମ୍ବା ସେମିତି ଧୋଉଥିବେ ବି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଡେରି ନ କରିକିରି। ଦେଖିପାରୁଥିବେ ଯେକୌଣସି ସୁନା ଜିନିଷ କିଛି ଦିନ ପିନ୍ଧିଲା ପରେ ତା'ର କଲର୍ ଟିକିଏ କେମିତି ଅଲଗା ପ୍ରକାର ହୋଇଯାଏ, ବହୁତ ସାରା ମଇଳା ପଶିଯାଏ ଛୋଟ ଛୋଟ ଯେହେତୁ କାମ ହୋଇଥାଏ ସୁନାରେ। ତ ଆପଣମାନେ ଚାଲନ୍ତୁ ଦେଖିବେ ଏସବୁକୁ ମୁଁ କେମିତି ଏବେ ନୂଆ ଭଳିଆ ଚିକ୍ ଚିକ୍ କରିଦେବି। ତ ଆପଣମାନେ ବି ସେହିଭଳି ୟୁଜ୍ କରିବେ, ବହୁତ ସୁନ୍ଦର ଇଜି ୱେରେ ଆପଣମାନେ ଏମିତି ସୁନା ଧୋଇପାରିବେ। ତ ଚାଲନ୍ତୁ ସାଙ୍ଗମାନେ ଷ୍ଟାର୍ଟ କରିବା। ଦେଖନ୍ତୁ ମୁଁ କିଛି ପାଣି ଉଷୁମ କରି ନେଇଯାଇଛି। ଏଇଠି ଦେଖନ୍ତୁ ଆମ ଘରେ ଥିବା ସର୍ଫ ଟିକିଏ ଅଳ୍ପ ଚିମୁଟାଏ ସର୍ଫ ଆଉ ଚିମୁଟାଏ ହଳଦୀରେ ହିଁ ଆମେ ଆଜି ସୁନା ଧୋଇବା। ଆଉ କେମିତି ସୁନା ଧୋଇବା ଆପଣମାନେ ସୁନା ଧୋଇସାରିଲା ପରେ ଦେଖିବେ। ଆପଣ ତ ପୂର୍ବରୁ ଦେଖାଇଲି ଯେହେତୁ ଆମେ ସୁନାଟିକୁ କିଛି ସମୟ ପାଇଁ ୟୁଜ୍ କରିଥାନ୍ତି ତ ବହୁତ ସାରା ମଇଳା ପଶି ଯାଇଥାଏ, ତାକୁ କେମିତି ଇଜି ୱେରେ ଆମେ ଧୋଇବା ଚାଲନ୍ତୁ ମୁଁ ସେୟାର କରୁଛି। ଏଇଠି ଦେଖନ୍ତୁ ମୁଁ ପାଣିରେ ଚିମୁଟି ପାଣିରେ ଫାଷ୍ଟ ସର୍ଫ ପକାଇ ଦେଉଛି, ଭଲ ଭାବେ ମିଶାଇ ଦେଉଛି, ଆଉ ଚିମୁଟେ ହଳଦୀ ପକାଇ ଦେଉଛି, ତାକୁ ବି ଭଲ ଭାବେ ମିଶାଇ ଦେଉଛି। ପାଣିଟା ବେଶୀ ପୁରା ଫୁଟିବା ଭଳିଆ କରିବେନି, ହାଲକା ଉଷୁମ ହେଲେ ବି ଚଳିବ, କାରଣ ସୁନା ଯେହେତୁ ତାକୁ ଏତେ ପାଣିରେ ଫୁଟାଇଲେ ସେ ତା'ର କିଛି ବି ନଷ୍ଟ ହୋଇପାରେ, ତା'ର ଯେମିତି ସୂକ୍ଷ୍ମ କାମ ହୋଇଥାଏ ନଷ୍ଟ ହୋଇପାରେ। ତ ଚାଲନ୍ତୁ ଏବେ ସବୁ ସୁନା ଗୁଡ଼ାକ ଏଥିରେ ଆଡ଼୍ କରିବା। ଏବେ ଦେଖନ୍ତୁ ଆପଣଙ୍କ ସାମ୍ନାରେ ଆଡ଼୍ କରିଦେଉଛି, ଦେଖନ୍ତୁ ମୁଁ ଆପଣଙ୍କ ସାମ୍ନାରେ ଆଡ଼୍ କରିକି ଆକୁ ଭଲ ଭାବେ ମିଶାଇ ଦେବା। ଭଲ ଭାବେ ମିଶାଇ ଦେଇ 5 ମିନିଟ୍ ପାଇଁ ଏଇ ଗରମ ପାଣିରେ ମୁଁ ଛାଡ଼ିଦେଉଛି ସୁନା ଗୁଡ଼ିକୁ। ଏ ଦେଖନ୍ତୁ ସାଙ୍ଗମାନେ ସବୁ 5 ମିନିଟ୍ ହୋଇଗଲାଣି ପ୍ରାୟ ସୁନା ଗୁଡ଼ିକୁ। ତ ଚାଲନ୍ତୁ ଯେହେତୁ ପାଣି ଟିକିଏ ଗରମ ଅଛି ମୁଁ ଏମିତି ଧୀରେ ଧୀରେ କରି ବାହାର କରୁଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ସାଙ୍ଗମାନେ ଆପଣମାନଙ୍କ ସାମ୍ନାରେ ମୁଁ ସୁନା ଗୁଡ଼ାକ ଯେଉଁଟା ପକାଇଥିଲି ଗରମ ପାଣିରେ, ଟିକିଏ ଯେହେତୁ ପାଣି ଗରମ ଅଛି ଏଇଟା ଦେଖିପାରୁଥିବେ। ଦେଖନ୍ତୁ ଆପଣମାନଙ୍କ ସାମ୍ନାରେ ମୁଁ ଏଇଟା ଧୋଉଛି, ବେଶୀ ରଗଡ଼ିବେନି, ହାଲକା ଟିକିଏ ଟିକିଏ କରିଦେଲେ ସେଇଟା ଭଲସେ ହୋଇଯିବ ଧୋଇଯିବ। ଦେଖନ୍ତୁ ଆପଣମାନଙ୍କ ସାମ୍ନାରେ ଏଇଟା ରଗଡ଼ୁଛି, ଆଉ ପୁରା ନୂଆ ଭଳି ହୋଇଯିବ ଯେମିତି ସୋରୁମ୍ରେ ଆସେ ସେମିତି ହିଁ ହୋଇଯିବ। ଏଇଭଳି ଭାବେ ଆପଣମାନେ ସୁନା ସଫା କରିପାରିବେ। ତ ଆପଣମାନଙ୍କୁ ମୋ ପ୍ରୋସେସ୍ଟା କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏହିପରି ଭାବେ ଆପଣ କିଛି ଦିନ ସୁନା ପିନ୍ଧିଲା ପରେ ସେମିତି ରଖିଦେଲେ ଦେଖିବେ ସୁନା କେମିତି ଦାଗ ହୋଇଯାଏ, କେମିତି କଳା କଳା ହୋଇଯାଏ ମଇଳା ରହିକରି। ତ ଆପଣମାନେ ଏଇଭଳି ଭାବେ ସୁନା ଧୋଇକି ରଖିଦେବେ, ପୁଣି ଯେତେବେଳେ ପିନ୍ଧିବେ ପୁରା ନୂଆ ନୂଆ ଭଳିଆ ଦେଖାଯିବ। ତ ଦେଖନ୍ତୁ ବେଶୀ ରଗଡ଼ିବାକୁ ପଡ଼ିଲାନି ମୋତେ, ତ ଚାଲନ୍ତୁ ଏବେ ଆଉ ଗୋଟେ ବାହାର କରିଦେବି। ବହୁତ ଗରମ ହୋଇଛି ଟିକିଏ ପାଣିଟା, ଦେଖନ୍ତୁ ଆପଣମାନଙ୍କ ସାମ୍ନାରେ ସବୁ ଧୋଉଛି। ଏହିଭଳି ଭାବେ ଆପଣମାନେ ସୁନା ଧୋଇପାରିବେ, ବହୁତ ସୁନ୍ଦର ଭାବେ ସୁନା ଗୁଡ଼ାକ ବହୁତ ଚମକ ଆସେ ସୁନାର, କିଛି କେମିକାଲ ଯେହେତୁ ୟୁଜ୍ ହୁଏନି। ଆପଣମାନେ ହଳଦୀ ତ ଜାଣିଥିବେ ହଳଦୀର ବହୁତ ଗୁଣକାରୀ ଅଛି ତା'ର ଲାଭଦାୟକ ହଳଦୀରେ, ତ ଆପଣମାନେ ଏଇଭଳି ଭାବେ କରିପାରିବେ। ଦେଖନ୍ତୁ ଏଇ ଇୟରିଙ୍ଗଟି ବ୍ରଶ କରିସାରିଲା ପରେ କେତେ ବଢ଼ିଆ ଲାଗୁଛି, କେତେ ପୁରା ତା'ର ଚମକ ପଳେଇ ଆସିଛି। ମୁଁ ଏଇଟା ଗାଁକୁ ଆକ୍ଚୁଆଲି ପିନ୍ଧିକି ଯାଇଥିଲି, ତା'ପରେ ଆଉ ଧୋଇନଥିଲି। ଦେଖିପାରୁଥିବେ ଆପଣ ଲାଇଟ୍ ଟିକେ ଅଧିକା ପଡ଼ୁଛି, ସେଥିପାଇଁ ଆଉ କିଛି ବେଶୀ ଦରକାର ନାହିଁ, ଆପଣମାନେ ଏମିତି ହିଁ ତାକୁ ଧୋଇପାରିବେ। ଚାଲନ୍ତୁ ସବୁ ସୁନା ଗୁଡ଼ାକ ଧୋଇସାରିଲା ପରେ ମୁଁ ଆପଣଙ୍କ ସହିତ ଦେଖାଉଛି କେମିତି ହୋଇଛି। ଆପଣମାନେ ତ ସୁନା ପୂର୍ବରୁ ଦେଖାଇଥିଲି, ତ ଏବେ ଧୋଇସାରିଲା ପରେ କେମିତି ହୋଇଛି ଆପଣମାନଙ୍କ ସହିତ ଦେଖାଉଛି। ଚାଲନ୍ତୁ ସବୁ ମଇଳା ଗୁଡ଼ା ଛାଡ଼ିଯିବ। ତ ଦେଖନ୍ତୁ ଏଇଠି ଦେଖନ୍ତୁ ମୁଁ ସବୁ ସୁନା ଗୁଡ଼ା ଧୋଇଦେଇଛି, ଆଉ ଚମକ ଦେଖିପାରୁଥିବେ ପୁରା ନୂଆ ଭଳି ଦେଖାଯାଉଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ
ପୁରା ନୂଆ ଭଳି ଦେଖାଯାଉଛି ନା ସାଙ୍ଗମାନେ। ତ ସବୁ ସୁନା ଗୁଡ଼ାକ ମୁଁ ଏଇଭଳି ଭାବେ ଧୋଇଦେଇଛି ଦେଖନ୍ତୁ। ଏମିତି ଧୋଇସାରିଲା ପରେ ଆକୁ ଗୋଟେ ଶୁଖା କପଡ଼ାରେ ଭଲ ଭାବେ ପୋଛି ନେଇଯିବେ। ଶୁଖା କପଡ଼ା ପୋଛିଗଲା ପରେ ଆର ଦେଖିବେ ଚମକ ବହୁତ ବଢ଼ିଆ ବଢ଼ିଯାଏ। ତ ଚାଲନ୍ତୁ ସାଙ୍ଗମାନେ ଆକୁ ଫାଷ୍ଟ ଶୁଖା କପଡ଼ାରେ ପୋଛିଦେବା। ତ ଦେଖନ୍ତୁ ସାଙ୍ଗମାନେ ମୁଁ ଏମିତି ପାଣିରୁ ବାହାର କରିକିରି ପୋଛି ଦେଉଛି ଦେଖନ୍ତୁ। ଏମିତି ଏମିତି କପଡ଼ାରେ ପାଣି ପାଣି ଯେମିତି ଲଗେଇବେନି ସୁନାରେ, ତାକୁ ଭଲସେ ପୋଛି ନେଇଯିବେ ଦେଖନ୍ତୁ। ଏବେ କେତେ ସୁନ୍ଦର ଚିକ୍ ଚିକ୍ ଦେଖାହେଉଛି, ପୁରା ନୂଆ ଭଳି ଲାଗୁଛି ନା। ଏହିପରି ଭାବେ ଆପଣମାନେ ସୁନା ଘରେ ଧୋଇକିରି ଆରାମସେ ରଖିଦେବେ। ପୁଣି ଯେତେବେଳେ କିଛି ଫଙ୍କସନ୍ ହେବ କିଛି ହେବ ସୁନା ପିନ୍ଧିବେ, ପୁଣି ପୁରା ପିନ୍ଧିଲା ବେଳକୁ ଯେମିତି ଯିଏ ପଚାରିବ କ'ଣ ନୂଆ ଆଣିଛି ନା କ'ଣ, ପୁରା ଦେଖିଲେ ଜାଣିଦେବେ ଯେ ପୁରା ନୂଆ। ସାଙ୍ଗମାନେ ଆପଣଙ୍କ ସହିତ ଭିଡ଼ିଓଟି ସେୟାର କଲି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ନିହାତି କମେଣ୍ଟ ବକ୍ସରେ ଜଣେଇବେ କେମିତି ଲାଗିଲା, ଆଉ ଏଇ ଟିପ୍ସଟା ଆପଣମାନଙ୍କ ପାଇଁ ଲାଭଦାୟକ କି ନାହିଁ ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣେଇବେ। ମୋ ଭିଡ଼ିଓଟିକୁ ଫୁଲ୍ ଆଜ୍ କରିବେ। ରହୁଛି ସାଙ୍ଗମାନେ, ପୁଣି ଦେଖାହେବି ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ଧନ୍ୟବାଦ। ରହୁଛି ସାଙ୍ଗମାନେ।